ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ପାଠ 12 ଅଧା ଓ ଚଉଠ ବିଷୟରେ ଜାଣିବା, ଅଭ୍ୟାସ କାର୍ଯ୍ୟର ସମାଧାନକୁ ବୁଝିବା। ତେଣୁ ପିଲାମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅନେକ କଥା ବୁଝିପାରିବ। ପିଲାମାନେ ଏଠାରେ ଦେଖ, ଆମେ ଅଧା କହିଲେ କ'ଣ ବୁଝନ୍ତି? ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟିକୁ ଆମେ ସମାନ ଦୁଇ ଭାଗ କରି ଗୋଟିଏ ଭାଗକୁ ଚିତ୍ରିତ କରିଛନ୍ତି। ଏହି ଚିତ୍ରିତ ଅଂଶଟି ପୁରା ଚିତ୍ରର ଅଧା, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗକୁ ଅଧା କୁହାଯାଏ। ତାକୁ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କଲେ 1/2। ତେଣୁ ଉପରଟିକୁ ଲବ, ତଳଟିକୁ ହର କୁହାଯାଏ। ଏଠାରେ ଲବ ହେଉଛି 1, ହର ହେଉଛି 2। ତେଣୁ ଅଧାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1/2। ପିଲାମାନେ ଏଠାରେ ଲକ୍ଷ୍ୟ କର, ଏହି ବୃତ୍ତକୁ ଆମେ ସମାନ ଦୁଇ ଭାଗ କରିଛନ୍ତି। ସେଥିରୁ ଯେକୌଣସି ଗୋଟିଏ ଭାଗ ପୁରା ବୃତ୍ତର ଅଧା ବା 1/2। ତାହେଲେ ଅଧା କହିଲେ ଦୁଇ ସମାନ ଭାଗରୁ ଏକ ଭାଗକୁ ବୁଝାଏ। ତେଣୁ ଏହି ବୃତ୍ତଟି ସମାନ ଦୁଇ ଭାଗ ହୋଇଛି, 1/2 ଅଧା। ପିଲାମାନେ ଏଠାରେ ଏଇ ସ୍କ୍ରିନ୍ରେ ଦେଖ, ତିନୋଟି ଚିତ୍ର ଆମେ ନେଇଛନ୍ତି। ଏହି ତିନୋଟି ଚିତ୍ରକୁ ସମାନ ଦୁଇ ଭାଗ ଲେଖାଏଁ କରିଛନ୍ତି। ତେଣୁ ପ୍ରତ୍ୟେକ ଭାଗ ପୁରା ଚିତ୍ରର ଅଧା ବା 1/2। ତେଣୁ ଭଗ୍ନ ସଂଖ୍ୟା ହେଉଛି କୌଣସି ଗୋଟିଏ ଜିନିଷର ପୁରା ଅଂଶର ସମାନ ଭାଗରୁ ଯେକୌଣସି ଭାଗକୁ ଆମେ ଭଗ୍ନାଂଶ ବା ଭଗ୍ନ ଅଂଶ କହିଥାନ୍ତି। ତେଣୁ ଭଗ୍ନାଂଶ କ'ଣ ଜାଣିଲେ, 1/2 ବା ଅଧା କ'ଣ ଆମେ ଜାଣିଲେ। ଏଠାରେ ପିଲାମାନେ ଦେଖ, ଏଇ ସ୍କ୍ରିନ୍ରେ ଗୋଟିଏ ବୃତ୍ତକୁ ସମାନ ଚାରି ଭାଗ କରାଯାଇଛି। ଗୋଟିଏ ଭାଗକୁ ଆମେ ଚିତ୍ରିତ କରିଛନ୍ତି, ସେଇ ଭାଗଟି ପୁରା ବୃତ୍ତର ଚାରି ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1/4 ବା ଭାଷାରେ କହିଲେ ଚଉଠ ବୋଲି ଆମେ କହିବା। ଚଉଠ ଅର୍ଥାତ୍ ଚାରି ସମାନ ଭାଗରୁ ଏକ ଭାଗ, ଭଗ୍ନ ସଂଖ୍ୟାରେ 1/4। ଏଠାରେ ପିଲାମାନେ ଦେଖ, ଏ ସ୍କ୍ରିନ୍ରେ ଆମେ ଗୋଟିଏ ଚିତ୍ରକୁ ସମାନ ଚାରି ଭାଗ କରି ସେଥିରୁ ଗୋଟିଏ ଭାଗକୁ ଚିତ୍ରିତ କରିଛନ୍ତି। ତେଣୁ ଏହି ଚିତ୍ରିତ ଅଂଶଟି ପୁରା ଚିତ୍ରର ଚାରି ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 1/4 ବା ଚଉଠ। ତାହେଲେ ଚଉଠ କହିଲେ ଚାରି ସମାନ ଭାଗରୁ ଏକ ଭାଗକୁ ବୁଝାଏ, ଯାହା 1/4। ପିଲାମାନେ ଏଠାରେ ଦେଖ, ଏଇ ଚିତ୍ରଟିକୁ ଆମେ ସମାନ 6 ଭାଗ କରିଛନ୍ତି। 6 ଭାଗରୁ ଆମେ ଯେତେ ଭାଗକୁ ଚିତ୍ରିତ କରିବା ସେହି ଅନୁସାରେ ତାକୁ ଭଗ୍ନ ସଂଖ୍ୟାରେ ବା ଭଗ୍ନାଂଶରେ ପ୍ରକାଶ କରିବା। ଏଠାରେ ଆମେ 2 ଭାଗକୁ ଚିତ୍ରିତ କରିଛନ୍ତି, ତେଣୁ ଆମେ କ'ଣ କହିବା ନା 6 ସମାନ ଭାଗରୁ 2 ଭାଗ, ଅର୍ଥାତ୍ 2/6 ବା 1/3। ପିଲାମାନେ ଏଠାରେ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରଟିକୁ ସମାନ 8 ଭାଗ କରାଯାଇଛି। ଯଦି ଆମେ ଗୋଟିଏ ଭାଗକୁ ଚିତ୍ରିତ କରନ୍ତି ତେବେ ସେଇ ଚିତ୍ରିତ ଅଂଶଟି ପୁରା ଚିତ୍ରର 1/8 ହେବ, ଅର୍ଥାତ୍ 8 ସମାନ ଭାଗରୁ ଏକ ଭାଗ, ଯାହାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1/8 ହେବ। ତେଣୁ ଏହିପରି ଆମେ ଭଗ୍ନ ସଂଖ୍ୟାକୁ ନିରୂପଣ କରିବା, ଯେକୌଣସି ଗୋଟିଏ ଚିତ୍ରକୁ ସମାନ ଭାଗ କରି ସେଥିରୁ ଯେତେ ଭାଗ ନେବା ସେହି ଅନୁସାରେ ହେବ। ପିଲାମାନେ ଏଠାରେ ପାଠ 12 ଅଧା ଓ ଚଉଠ ଜାଣିବା ଅଭ୍ୟାସ କାର୍ଯ୍ୟକୁ ବୁଝିବା 1 ପ୍ରଶ୍ନରେ ଏହି ଚିତ୍ରଗୁଡ଼ିକୁ ଦେଖି କେତେ ସମାନ ଭାଗ ହୋଇଛି ଆମେ କହିବା। ତେଣୁ ଲକ୍ଷ୍ୟ କର, ଏଠାରେ ପ୍ରଥମ ଚିତ୍ରଟି ସମାନ 3 ଭାଗ ହୋଇଛି। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରଟି ସମାନ 6 ଭାଗ ହୋଇଛି। ସେହିପରି ତୃତୀୟ ଚିତ୍ରଟିକୁ ପିଲାମାନେ ଦେଖ, ଏଠାରେ ବୃତ୍ତଟିକୁ ଆମେ ସମାନ 8 ଭାଗ କରିଛୁ। ତେଣୁ ଏହି ଚିତ୍ରକୁ ଦେଖି ଆମେ ଜାଣିପାରିଲେ ଯେ କେତେ ସମାନ ଭାଗ ହୋଇଛି। ତେଣୁ ସେ ସମ୍ପର୍କରେ ଆମେ ବୁଝିଲେ ଏଗୁଡ଼ିକୁ ଘରେ ଖାତାରେ ଅଭ୍ୟାସ କଲେ ମନେ ରହିବ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଅଭ୍ୟାସ କାର୍ଯ୍ୟ 2 ତଳ ଚିତ୍ରରେ 2 ସମାନ ଭାଗ ହୋଇଥିବା ଚିତ୍ରଗୁଡ଼ିକୁ ଠିକ୍ ଚିହ୍ନ ଦ୍ୱାରା ସୂଚିତ କରିବା। ତେଣୁ ପ୍ରଥମ ଚିତ୍ରଟି 2 ସମାନ ଭାଗ ହୋଇଛି, ତେଣୁ ଏହାକୁ ଆମେ ଠିକ୍ ଚିହ୍ନ ଦେଲେ। ସେପରି ଦ୍ୱିତୀୟ ଚିତ୍ରଟି ମଧ୍ୟ 2 ସମାନ ଭାଗ ହୋଇଛି, ତେଣୁ ଠିକ୍ ଚିହ୍ନ ଦେଲେ। ତୃତୀୟ ଚିତ୍ରଟି ମଧ୍ୟ 2 ସମାନ ଭାଗ ହୋଇଛି, ଠିକ୍ ଚିହ୍ନ ଦେଲେ। ଚତୁର୍ଥ ଚିତ୍ରଟି 2 ସମାନ ଭାଗ ହୋଇଛି, ଠିକ୍ ଚିହ୍ନ ଦେଲେ। ପଞ୍ଚମ ଚିତ୍ରଟି 2 ସମାନ ଭାଗ ହୋଇନାହିଁ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେଲେ ନାହିଁ। ଷଷ୍ଠ ଚିତ୍ରଟି 2 ସମାନ ଭାଗ ହୋଇଛି, ତେଣୁ ଏଠାରେ ଠିକ୍ ଚିହ୍ନ ଦେଲେ। ସେହିପରି 3 ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, ଏଠାରେ 4 ସମାନ ଭାଗ ହୋଇଥିବା ଚିତ୍ରଗୁଡ଼ିକୁ ଠିକ୍ ଚିହ୍ନ ଦେବା। ତେଣୁ ପ୍ରଥମ ଚିତ୍ରଟି 4 ସମାନ ଭାଗ ହୋଇଛି, ଠିକ୍ ଚିହ୍ନ ଦେଲେ। ଦ୍ୱିତୀୟ ଚିତ୍ରଟି 6 ସମାନ ଭାଗ ହୋଇଥିବାରୁ ଠିକ୍ ଚିହ୍ନ ଦେଲେନି।
ତୃତୀୟ ଚିତ୍ରଟି ଚାରି ସମାନ ଭାଗ ହୋଇଛି ଠିକ୍ ଚିହ୍ନ ଦେଲେ, ସେପରି ଚତୁର୍ଥ ଚିତ୍ରଟି ଚାରି ସମାନ ଭାଗ ହୋଇଛି ଠିକ୍ ଚିହ୍ନ ଦେଲେ, ପଞ୍ଚମ ଚିତ୍ରଟି ମଧ୍ୟ ଚାରି ସମାନ ଭାଗ ହୋଇଛି ଠିକ୍ ଚିହ୍ନ ଦେଲେ। ତେଣୁ ଏହିପରି ଘରେ ଖାତାରେ କରି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ତେଣୁ ଅଧା ଚଉଠ ସମ୍ପର୍କରେ ଆମେ ଅନେକ କଥା ଶିଖିଲେ ଅଭ୍ୟାସ କରିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।